ଶୁଣ ହେ ଭକତ ଶ୍ରୁତିରେ ପ୍ରଭୁ ଶ୍ରୀମୁଖ ବାଣୀ, କଳିରେ ଯେ ରୂପେ ଖେଳିବେ ପ୍ରଭୁ ସାରଙ୍ଗ ପାଣି, ମହାନଦୀ ତଟ ଯବରା କାଳିଆ ବୋଦା ଘାଟ, କାଳିଆ ଘାଟଟି ସେଠାରେ ସୈନ୍ୟମାନଙ୍କ ପେଣ୍ଠ। ମହାପୁରୁଷ କହୁଛନ୍ତି ଭଗବାନଙ୍କର ବାଣୀକୁ ଶୁଣ, କଳିରେ ରୂପ ନେଇ ଜନ୍ମ ନେବେ ସାରଙ୍ଗ ପାଣି, ମାନେ ଭଗବାନ ବିଷ୍ଣୁ କଳିରେ ରୂପ ନେବେ, ମାନେ ଭଗବାନ ବିଷ୍ଣୁ କଳିରେ ଅବତାର ନେବେ। ମହାନଦୀ ତଟ ଯବରା କାଳିଆ ବୋଦା ଘାଟରେ ସୈନ୍ୟମାନଙ୍କୁ ନେଇ ଭଗବାନ କଳ୍କି ବାହାରିବେ। ରାମଚନ୍ଦ୍ର 15 ଅଙ୍କ କାର୍ତ୍ତିକ ମାସ, ବୈଶାଖ ପର୍ଯ୍ୟନ୍ତ ଲାଗିବ ଲୀଳା ଗୋଳ ଅଶେଷ। ରାମଚନ୍ଦ୍ର ଦେବ 15 ଅଙ୍କ କାର୍ତ୍ତିକ ମାସ, ମାନେ କାର୍ତ୍ତିକ ମାସର 15 ତାରିଖ ଠାରୁ ବୈଶାଖ ମାସ ପର୍ଯ୍ୟନ୍ତ ଗୋଳ ମାନେ ଯୁଦ୍ଧ ଲାଗି ରହିବ। ଦର୍ଶକ ବନ୍ଧୁ, ଗଣନା ଅନୁସାରେ 2022 କାର୍ତ୍ତିକ ମାସ ଠାରୁ ଯୁଦ୍ଧ ବିଶ୍ୱରେ ଆରମ୍ଭ ହୋଇଛି। କେଉଁ ପର୍ଯ୍ୟନ୍ତ ଚାଲିବ ନା 2023 ବୈଶାଖ ମାସ ପର୍ଯ୍ୟନ୍ତ ଯୁଦ୍ଧ ଲାଗି ରହିବ। ଜଗମାୟା ଖେଳ କରିବେ ଯୋଗୀ ହୋଇବେ ଭଳ, ଡାଙ୍କାଣୀ ଘେରିବେ ଜଗତ ଦୁଷ୍ଟ ହେବେ ପ୍ରବଳ। ଜଗମାୟା ଖେଳ କରିବେ, ଜଗମାୟା ମାନେ ଭଗବାନ ବିଷ୍ଣୁ ଖେଳ ଆରମ୍ଭ କରିବେ, ତାଙ୍କର କଳ୍କିଲୀ ଆରମ୍ଭ କରିବେ। ଡାଙ୍କାଣୀ ଘେରିବେ ଜଗତ ଦୁଷ୍ଟ ହେବ ପ୍ରବଳ, ଡାଙ୍କାଣୀ ପାପିକୁ ଘେରିବେ କେତେବେଳେ ନା ଯେତେବେଳେ କଳିର ଶେଷ ସମୟ ଆସିବ ସେହି ସମୟରେ ଡାଙ୍କାଣୀ ପାପିକୁ ଘେରିବେ, ପାପିକୁ ଧ୍ୱଂସ କରିବେ। ନବଲକ୍ଷ ସାଧୁ ଘଟିବେ ଘର କଳି ଲାଗିବ, ମହିମାଲମ୍ବୀ ସାଧୁଙ୍କର ମଥା କଠିନ ଯିବ। କଳି ଶେଷରେ ସବୁ ସାଧୁମାନେ ଏକାଠି ହେବେ, ଆଉ ତା ସହ ମହିମା ଧର୍ମର ସାଧୁମାନେ ମଧ୍ୟ ଏକାଠି ହେବେ। ମହିମା ଧର୍ମର ସାଧୁମାନଙ୍କୁ କଷ୍ଟ ମିଳିବ, ସତକୁ ସତ ମହିମା ଗାଦିରେ ଥିବା ମନ୍ଦିର ଭଙ୍ଗା ଯାଇଛି, ଆଉ ମହିମା ଧର୍ମାଲମ୍ବୀମାନଙ୍କୁ କଷ୍ଟ ମିଳିଛି। ବାଲିକୁଦମାନ ପୁରିବ ଭକ୍ତ ହୋଇବେ ମେଳ, ଖଣ୍ଟମାନେ ମିଳି ବହିବେ ଧନ ଜନ ସକଳ। କଳିର ଶେଷରେ ଭକ୍ତମାନେ ଗୋଟିଏ ଜାଗାରେ ଏକାଠି ହେବେ, ଆଉ ସେହି ସମୟରେ ଚୋରଖଣ୍ଟମାନେ ମିଶି ଲୋକଙ୍କ ଘରେ ପଶି ଧନ ଚୋରି କରିବେ। ଦର୍ଶକ ବନ୍ଧୁ, ଚୋରମାନେ କେଉଁମାନଙ୍କର ଧନକୁ ଚୋରି କରିବେ? ଯେଉଁମାନେ ଅନ୍ୟକୁ ଅତ୍ୟାଚାର କରି ଲୁଣ୍ଠନ କରି ଧନ କମାଇଛନ୍ତି ସେମାନଙ୍କଠୁ ଚୋରି କରିବେ। ବଡ଼ ଲୋକଙ୍କର ଧନକୁ ବହି ନେବେ ସକଳ, ମହାନଦୀ ଜଳେ ପକାଇ ହେବେ ସେକାଳେ ମେଳ। ମହାପୁରୁଷ କହୁଛନ୍ତି ବଡ଼ ଲୋକମାନଙ୍କର ପାପରିଚୟ ଧନକୁ ବହି ନେବେ, ଚୋରମାନେ ବହି ନେଇ ମହାନଦୀ ଜଳରେ ପକାଇ ନେବେ। ପଶ୍ଚିମ ଦିଗରୁ ଦମନ ବଳ ଧାଇଁ ଆସିବେ, ଅମର ସହରେ ପଶିଷ୍ଣର ହତ୍ୟା କରିବେ। ପଶ୍ଚିମ ଦିଗରୁ ମାଡ଼ି ଆସିବେ ସୈନ୍ୟ, ମାଡ଼ି ଆସି ଯୁଦ୍ଧ କରିବେ ପଶ୍ଚିମ ଦିଗରୁ ଆସି ଆଉ ଲୋକଙ୍କୁ ହତ୍ୟା କରିବେ। ନୀଳାଚଳନାଥ ଗୋବିନ୍ଦ ସେତେବେଳରେ ପୁଣ ସହି ନ ପାଇଣ ଭକତ ଗଣ ସଙ୍ଗେ ନୀଳ, ନରେନ୍ଦ୍ର ସ୍ନାନ ସାରିଣ ପ୍ରଭୁ ହେବେ ବାହାର। ତେରସୁଆରଙ୍କ ସଙ୍ଗରେ ଚଢ଼ି ଅଶ୍ୱ ଉପରେ ଯେତେବେଳେ ଦେଶକୁ ବିପଦ ମାଡ଼ି ଆସିବ, ପାପୀମାନେ ସନ୍ଥମାନଙ୍କୁ କଷ୍ଟ ଦେବେ, ସେତେବେଳେ ଜଗତରନାଥ ଜଗନ୍ନାଥ ସହି ନ ପାରି ପାପୀକୁ ନଷ୍ଟ କରିବା ପାଇଁ ନରେନ୍ଦ୍ରରେ ସ୍ନାନ କରି ଘୋଡ଼ାରେ ବାହାରିବେ। ପାପୀମାନେ ତ୍ରାହି ତ୍ରାହି ଡାକ ଦେବେ, ପ୍ରଭୁର ମହିମା ନ ଜାଣି ଗୁଞ୍ଜି ହେଉନଥିବେ। କଟକ କଟିରେ ଗୁପ୍ତରେ ଆସି ପ୍ରବେଶ ହେବେ, ନ ଚିହ୍ନିବେ କେହି ରାଜାଙ୍କୁ, ରାଜା ମୌନ ଥିବେ। କାଠ ଯୋଡ଼ି ତଟ ଦକ୍ଷିଣ ନଣା ସନ୍ଦେଜ ରହିବେ। ମହାପୁରୁଷ କହୁଛନ୍ତି କଳିର ଆତଙ୍କ ହେବା ସମୟରେ ପ୍ରମୁଖ ମହିମା ଜାଣିପାରିବେନି, ରାଜ୍ୟର ରାଜା ସେହି ସମୟରେ କଟକରେ ଲୁଚିବେ, କାଳିଆବଦାରେ ସାଧୁଏ ଲୀଳା ଖେଳା କରିବେ, ନାନା ଉପଭୋଗେ ରହିଣ ପ୍ରଭୁ ଗୁଣ ଘଷିବେ। କାଳିଆବଦାରେ ସାଧୁମାନେ ଲୀଳା ଖେଳା କରିବେ, ସାଧୁସନ୍ଥମାନେ କାଳିଆବଦାରେ ଭଗବାନଙ୍କ ନାମକୁ ଜପୁଥିବେ, ଭଗବାନଙ୍କ ନାମକୁ ଗୁଣୁଥିବେ। ପ୍ରଭୁ ସିଆଡ଼େ ପାପୀକୁ ସଂହାର କରିଲା ବେଳେ କିଛି ଭକ୍ତ କାଳିଆବଦାରେ ରହି ଭଗବାନଙ୍କ ନାମକୁ ସ୍ମରଣ କରୁଥିବେ, ଆଲୋକିତ ଲୀଳା କରିବେ ଦେବୀ ଝଙ୍କଡ଼ବାସୀ। ପଦ୍ମୀ ଭକ୍ତ ଦେଖି ଉଲ୍ଲାସ ହେବେ କଟକବାସୀ, ପାପୀକୁ ସଂହାର କରିବା ପାଇଁ ବାହାରିବେ, ପାପୀକୁ ତାଙ୍କ ଖଣ୍ଡାରେ ଧ୍ୱଂସ କରିବେ, ରକ୍ତର ନଦୀ ବହିବ। ଖଣ୍ଡଗିରି ସିଦ୍ଧ ସ୍ଥାନରେ ଯେତେ ଅଛନ୍ତି ଋଷି ସକାଳେ ବାହାରେ ହୋଇବେ ପ୍ରଭୁ ନାମକୁ ଘୋଷି, ଖଣ୍ଡଗିରି ସିଦ୍ଧ ସ୍ଥାନରେ ଯେତେ ଅଛନ୍ତି ଋଷି ସକାଳେ ବାହାର ହୋଇବେ ପ୍ରଭୁ ନାମକୁ ଘୋଷି, ଖଣ୍ଡଗିରି ସିଦ୍ଧ ସ୍ଥାନରେ ଯେତେ ଋଷି ଅଛନ୍ତି କଳି ଶେଷରେ ବାହାରିବେ ଭଗବାନଙ୍କ ନାମକୁ ଘଷି ଘଷି। ଭଗବାନଙ୍କ ନାମକୁ ଜପି ଜପି ସାଧୁମାନେ ଭାବପ୍ରବଣ ହେବେ। ଦର୍ଶକ ବନ୍ଧୁ, 600 ବର୍ଷ ପୂର୍ବରୁ କରିଯାଇଥିବା ମାଳିକା ଆଜି ସମୟରେ ସତ୍ୟ ହେବାରେ ଲାଗିଛି, ଆଗକୁ ମଧ୍ୟ ହେବ। ଯଦି ଲୋକମାନେ ସତର୍କ ନ ହେବେ, ନିଜ ଧର୍ମର ରକ୍ଷା ନ କରିବେ, ତାହେଲେ ଆଗକୁ ବହୁତ ବଡ଼ ବିପଦର ସାମ୍ନା କରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଆଉ ରିଲେଟିଭ୍ଙ୍କୁ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।